କେତେ ଜଣ କମିଟି କି? अंबिके भास्कर तथा भिन्नम भिन्नम न कर्तव्यम पंचदेव नमस्ते। जय जय महेश्वर पार्वती भर मुठारे करुणा पार्वती वर जय गणनाथ हर पियर जय विश्वनाथ कार्तिक तात जय पंचानन सभात्री नेत्र जय कुशव करुछि कर कृपाणी କରିବାକୁ ସହି ଥିବ ପ୍ରାତ କାଳରେ ଶୌଚ ହେବ ଚନ୍ଦନକୁ ପାତ୍ର ଧରି ବାଟକୁ ପାଛଡ଼ି ଯିବ ତାଙ୍କ ଇଏ କରୁଣ କରି କହିବ ଆସ ମା କାଳିକା ଆସ ଭୂତାରେ ଆଜି ମୋ ଯାତ୍ରା ଥିବ ସଜାଡ଼ି ଦ୍ରୁତ ଦୀପ ଆଣି ଥୋଇବ ଜାଳି ପୀଡ଼ା ଖଣ୍ଡେ ନେଇ ପକାଇବ ପାହାଡ଼ ଗୋଟିଏ ବିଛାଇ ଦେବ ଯେ ବିଜେ କାଳି ରୁଦ୍ରମଣି ଗୋଟିଏ ମୁଣ୍ଡିଆ ମାରି ହେ ବସିଆ ଯେ ବାଛା ପୂର୍ଣ୍ଣ କର पत्र सहित अरुआ चाउल हेब ख्यात तेर भुक्ता नहीं बंदे देवे माँ मौसी हुलाउली देव जे थल थल होई जे बाना उड़े
ଗ୍ରାମ ବାହାର ଆମ୍ବ ଗଛ ମୂଳେ ହୋଇବୁ ସ୍ଥିର ହେଲେ ମଧ୍ୟାହ୍ନ ସମୟରେ ଜାଣ ଆସିବୁ ଦ୍ୱାରକ ବାଜା ବଜାଇନ ଯେ ଦଣ୍ଡ ଭଙ୍ଗାଇବ ତେର ଦଣ୍ଡରେ ଶିରଣ ଶରୀର ପ୍ରଭୁ ସ୍ନାନ ଯିବୁ ସତ୍ୱରେ କାଳୀ ରୁଦ୍ରମଣି ଥିବେ ସଙ୍ଗରେ ଓଦା ଲୁଗା ପିନ୍ଧି ବାଲୁକା ସାଥି ନୂଆଗୃତ ଦେବ ଦେବ ସମରେ ଦଣ୍ଡରେ ଅଗ୍ନି ପୂଜା ନଡ଼ିଆ କଦଳୀ ନବାତ ସହିତ ଦେ ପୂଜିବେ ଅମୃତ ଦେବ ପାଞ୍ଚ ଜିନିଷ ଘୃତ ଗୁଡ଼ ପାଦ ଦେଖ ସାରି ଆସିବୁ ଦ୍ୱାରେ ଯେ ଦ୍ୱାରେ ଅଗ୍ନିଦଣ୍ଡ ଝୁଣାକୁ ପକାଇ ନାଚି ଦେଉଛି ବହୁଳା ଯିବୁ ତୋଟାର ସ୍ଥାନ ଫଳ ଆହାର ଦେବ ଦକ୍ଷିଣ ପରକୁ ହୋଇଥିବ ଗାଡ଼ି ଗୁଡ଼ ସହିତରେ ପାକା କଦଳୀ ଯେ ସନ୍ଧ୍ୟା ସମୟ ପୂଜା ଆଳତି ଦର୍ଶନ କରିବ ଯାଇ ଯେ କୁହାରି ଆଗେ ପଡ଼ି ଚାଉଳ ଗୋଟି ଗୋଟି କରି ଗୁଡ଼ି ମାଟି ଧାନ ବାଛି ଧରି କଞ୍ଚା ଯାଇ ଲୁଣ ଅଦା ମରିଚ ଦେବ କଦଳୀ ପତ୍ର ଯେ ସବୁରଙ୍ଗର ହୋଇ ପାଟ ଭୋକା ଭୋଗ बात तो भाई मत बाजना रे कोई